ଜାମ୍ମୁ କାଶ୍ମୀରରେ ଦୁବାଇର ପୁଞ୍ଜିନିବେଶ ଏବେ ହତାଶ କରିଛି ପାକିସ୍ତାନକୁ। ମୋଦି ସରକାରଙ୍କ ମାଷ୍ଟର ପ୍ଲାନ୍ ଆଗରେ ସୁପର ଫ୍ଲପ୍ ହୋଇଛି ଇମ୍ରାନ ଖାନ୍ଙ୍କ ପ୍ଲାନ୍। ଆଉ ଆତଙ୍କବାଦୀ ପାକିସ୍ତାନକୁ ବିଶ୍ୱାସକୁ ନେଉନାହାନ୍ତି ଇସଲାମିକ ଦେଶ। ଭାରତ ସହିତ ବଢ଼ାଉଛନ୍ତି ଦ୍ୱିପାକ୍ଷିକ ସମ୍ପର୍କ। ପାକିସ୍ତାନ ଅନ୍ଧାରରେ ହାତଗୋଡ଼ ବୁଲାଉଛି ବୋଲି କହିଲେ ପୂର୍ବତନ ପାକ୍ ରାଷ୍ଟ୍ରଦୂତ। ଜାମ୍ମୁ କାଶ୍ମୀରର ବିକାଶ ପାଇଁ ମୋଦି ସରକାର ନେଉଥିବା ପଦକ୍ଷେପରେ ଏବେ ମାତ୍ ଖାଇଛି ପାକିସ୍ତାନ। ମୋଦିଙ୍କ ପ୍ରଭାବ ଆଗରେ କାମ ଦେଉନି ଇମ୍ରାନ ଖାନ୍ଙ୍କ ଆତଙ୍କୀ କୂଟନୀତି। ନିକଟରେ ବିଶ୍ୱର ଅନ୍ୟତମ ଧନୀ ଇସଲାମିକ ଦେଶ ୟୁଏଇ, ଦୁବାଇ ଏବଂ ଭାରତ ଜାମ୍ମୁ କାଶ୍ମୀର ମଧ୍ୟରେ ହୋଇଛି ଏକ ବାଣିଜ୍ୟିକ ରାଜିନାମା। ଜାମ୍ମୁ କାଶ୍ମୀର ଏବଂ ଦୁବାଇ ମଧ୍ୟରେ ଆରମ୍ଭ ହେବ ବ୍ୟବସାୟିକ ସମ୍ପର୍କ। ଜାମ୍ମୁ କାଶ୍ମୀରରେ ବିଭିନ୍ନ ଶିଳ୍ପ ଏବଂ ଭିତ୍ତିଭୂମି ପ୍ରକଳ୍ପରେ ଅର୍ଥ ବିନିଯୋଗ କରିବ ଦୁବାଇ। ଏହାର ଅନେକ ପୂର୍ବରୁ କାଶ୍ମୀରରୁ ବିଭିନ୍ନ ପ୍ରକାର ଫଳ ସମେତ କୃଷିଜାତ ସାମଗ୍ରୀ ଦୁବାଇକୁ ମଧ୍ୟ ରପ୍ତାନୀ ହେବା ଆରମ୍ଭ ହୋଇଛି। ଏପରିକି ଦୁବାଇର ଏକ ଟ୍ରେଡ୍ ଫେୟାର୍ରେ ମଧ୍ୟ ଭାରତ ତରଫରୁ ବାଣିଜ୍ୟ ମନ୍ତ୍ରୀ ପୀୟୂଷ ଗୋୟଲ ଯୋଗଦେଇ ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ ଅଧିକ ମଜବୁତ କରିଛନ୍ତି। ତେବେ ଜାମ୍ମୁ କାଶ୍ମୀର ସହିତ ଦୁବାଇର ବ୍ୟବସାୟିକ ସମ୍ପର୍କକୁ ନେଇ ନିଦ ହଜିଯାଇଛି ପାକିସ୍ତାନର। ଇମ୍ରାନ ସରକାରକୁ ସିଧା ଦୋଷ ଦେବାରେ ଲାଗିଲେଣି ସେ ଦେଶର ବରିଷ୍ଠ କୂଟନୀତିଜ୍ଞ। ଦୁବାଇ ଜାମ୍ମୁ କାଶ୍ମୀରରେ ନିବେଶ କରିବାକୁ ଭାରତର ବଡ଼ ସଫଳତା ଏବଂ ପାକିସ୍ତାନର ବଡ଼ ବିଫଳତା ବୋଲି ସ୍ୱୀକାର କରିଛନ୍ତି ଭାରତରେ ଅବସ୍ଥାପିତ ପୂର୍ବତନ ପାକ୍ ରାଷ୍ଟ୍ରଦୂତ ଅବଦୁଲ ବସିତ। ଅଭି ତଫସିଲାତ ଆନା ବାକି ହେଁ କ୍ୟୁଁକି ଏ ସିର୍ଫ ଏମ୍ ଓ ୟୁ ହେ ଉସକେ ବାଦ ଅବ କ୍ୟା ଆଗେ କିସ୍ ତରହ ଇସକୋ ଲେକର ଚଲତେ ହେଁ ଆୟା କଶ୍ମୀର ଭ୍ୟାଲୀ ମେଁ ଇନଭେଷ୍ଟମେଣ୍ଟ ହୋତି ହେ ୟା ଜମ୍ମୁ ମେଁ ହୋତି ହେ ୟା ଜମ୍ମୁ ଓର କଶ୍ମୀର କେ ଦରମିଆନ ଯୋ ଇନଫ୍ରାଷ୍ଟ୍ରକ୍ଚର ଥୋଡ଼ା ବହୁତ ଉସମେ ପ୍ରୋବ୍ଲେମ୍ସ ହେଁ ଉନକେ ଦରମିଆନ ହେ କ୍ୟା ଓ ତୋ ତଫସିଲାତ କି ବାତ ହେ ଲେକିନ ଅସୁଲି ଏତବାର ସେ ମେଁ ସମଝତା ହୁଁ କି ଭାରତ କୋ ଏକ ବହୁତ ବଡ଼ି କାମଯାବି ମିଲି ହେ ଜମ୍ମୁ ଓର କଶ୍ମୀର କେ କଣ୍ଟେକ୍ସଟ ମେଁ। ବିଶେଷ କରି ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇ ବିଶ୍ୱର ମୁସଲିମ ରାଷ୍ଟ୍ରସଂଘ ବା ଅର୍ଗାନାଇଜେସନ ଅଫ୍ ଇସଲାମିକ କପରେସନ ସମବେଦନା ଏବଂ ସମର୍ଥନ ପାଇବାକୁ ଚେଷ୍ଟା କରୁଥିବା ପାକିସ୍ତାନ ଏବେ ସବୁଆଡ଼ୁ ହତାଶ ହେବାରେ ଲାଗିଛି। କାରଣ ଆତଙ୍କବାଦୀ ପାକିସ୍ତାନର ମିଛ ଚାଲ ଏବେ ବୁଝି ସାରିଲେଣି ବିଶ୍ୱର ବଡ଼ ବଡ଼ ଇସଲାମିକ ଦେଶ। କେହି ଆଉ ପାକିସ୍ତାନର କଥା ଶୁଣୁନାହାନ୍ତି। ଖାସ୍ ସେହି କାରଣରୁ ଭାରତ ସହିତ ବିଭିନ୍ନ ପ୍ରସଙ୍ଗରେ ସହଯୋଗର ହାତ ବଢ଼ାଇଛନ୍ତି ଅନେକ ଇସଲାମିକ ଦେଶ, ଯାହାର ପ୍ରମାଣ ଦୁବାଇ ସହିତ ଜାମ୍ମୁ କାଶ୍ମୀରରେ ବ୍ୟବସାୟିକ ଚୁକ୍ତି। ଏହାକୁ ନେଇ ଅବଦୁଲ ବସିତ ସ୍ୱୀକାର କରିଛନ୍ତି ଏବେ କାଶ୍ମୀର ମାମଲା ପାକିସ୍ତାନ ହାତରୁ ଖସି ଯାଇଛି। ପାକିସ୍ତାନ ଏବେ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି ବୋଲି କହିଛନ୍ତି ଏହି ପାକ୍ କୂଟନୀତିଜ୍ଞ। ଆବ ଜବ ୟେ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ପେ ଦସ୍ତଖତ ହୋ ଗଏ ହେଁ ତୋ ବିଲକୁଲ ୱାଜେ କରତା ହେ କି ହମାରି ଅବ ଜୋ ହେ ୟେ ମାମଲା ହମାରେ ହାଥ ସେ ନିକଲତା ଜା ରହା ହେ ଔର ହମ ଲଗତା କୁଛ ୟୁଁ ହେ କି ବସ ଅନ୍ଧେରେ ମେଁ ଅପନେ ହାଥ ପାଁ ହିଲା ରହେ ହେଁ ଔର ହମେଁ କୁଛ ସମଝ ନହିଁ ଆ ରହି ଔର ଇସ ୱଜହ ସେ ହମାରି ଅବ କୋଇ ପଲିସି ରହି ନହିଁ ସଚି ବାତ ତୋ ୟେ ହେ କଶ୍ମୀର ପେ। ଅବଦୁଲ ବସିର ଏକଥା ମଧ୍ୟ ସ୍ୱୀକାର କରିଛନ୍ତି। କାଶ୍ମୀର ପ୍ରସଙ୍ଗରେ ଭାରତର ମୋଦି ସରକାରଙ୍କ ବିକାଶମୂଳକ ମାଷ୍ଟର ପ୍ଲାନ୍ ଆଗରେ ହାର ମାନିଛି ଇମ୍ରାନ ସରକାରର ସବୁ ଯୋଜନା। ବିଶ୍ୱର ଇସଲାମିକ ଦେଶଗୁଡ଼ିକ ଭାରତକୁ ବିଶ୍ୱାସକୁ ନେଇପାରିଛନ୍ତି, ଯାହାଫଳରେ ଆଉ କେହି ଶୁଣୁନାହାନ୍ତି ପାକିସ୍ତାନକୁ। ଜାମ୍ମୁ କାଶ୍ମୀରରେ ଦୁବାଇ ପୁଞ୍ଜିନିବେଶ କରିବା ଦ୍ୱାରା ସେହି ଅଞ୍ଚଳ ଯେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ତାହା ଇସଲାମିକ ଦେଶ ଏବେ ମାନି ସାରିଲେଣି। ଅବ ତୋ ୟହାଁ ଅବ ଅଗର ୟେ ହାଲାତ ହୋ ଗଏ ହେଁ କି ମୁସଲମାନ ଓ ମାଲିକ ଏମ୍ ଓ ୟୁ ସାଇନ କର ରହେ ହେଁ ଭାରତ କେ ସାଥ ଔର ଫିର ଅଗର ଆପ ଦେଖେଁଗେ କି କୁଛ ଆନେ ବାଲେ ମହିନେ ସାଲୋ ମେଁ କୁଛ ବଇଦ ନହିଁ ହେ କି ୱହାଁ ପେ ୟୁ ଏ ଇ କି କନ୍ସୁଲେଟ୍ ବି ଖୁଲ ଯାଏ, ଇରାନ ଭି ଅପନି କନ୍ସୁଲେଟ୍ ୱହାଁ ଖୋଲ ଲେ, କୁଛ ପତା ନହିଁ ହେ। ଅଗର ହମାରି ସଫାରତକାରୀ ପେ କା ୟେ ହାଲ ହେ କଶ୍ମୀର କେ ମାମଲେ କୋ ଲେକର ତୋ ଫିର ଆପ କିସି ଚିଜ କି ବି ତବକ୍କୋ ରଖ ସକତେ ହେଁ କି ୟେ ବି ହୋ ସକତା ହେ। ମେଁ ତୋ ଅବ ବିଲକୁଲ ଅବ ଜୋ ହେ ଇସ ବାରେ ମେଁ ମୁଝେ ତୋ ଅବ ପରେଶାନୀ ସି ଲାହକ ହୋ ଗଇ ହେ କି ହମ ଚାହତେ କ୍ୟା ହେଁ ନା ହମାରି କୋଇ ରେଡ୍ ଲାଇନ୍ସ ହେଁ ନା ହମାରି କୋଇ ବଟମ ଲାଇନ୍ସ ହେଁ ନା ହମାରି କୋଇ କୋଇ ମଜବୁତ ହିକମତ ଅମଲି ହେ କି ହମନେ କିସ ତରହ ଆଗେ ଲେକର ଚଲନା ହେ। ଭାରତ ଯୋଗୁଁ ପାକିସ୍ତାନ ଏବେ ବିଶ୍ୱର କୋଉଠି ହେଡ୍ଲାଇନ୍ସରେ ନାହିଁ କି ବଟମ ଲାଇନ୍ସରେ ନାହିଁ ବୋଲି ନିଜ ସରକାରକୁ ସମାଲୋଚନା କରି କହିଛନ୍ତି ଅବଦୁଲ ବସିର, ଯାହା ଆତଙ୍କବାଦୀ ପାକିସ୍ତାନର କୃତକର୍ମର ଫଳ ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।